ଜମୁଛି ଧାମରା ମକର ମେଳା ଆଉ ଯାଜପୁରର ବରୁଣେଶ୍ୱର ମେଳା। ହଜାର ହଜାର ଯାତ୍ରା ଦର୍ଶକ ଥଣ୍ଡା ରାତିରେ ଯାତ୍ରା ଉପଭୋଗ କରି ମନୋରଞ୍ଜନର ଭରପୁର ମଜା ଉଠାଉଛନ୍ତି। ସବୁଠାରୁ ଶସ୍ତା ଦରରେ ଗାର୍ମେଣ୍ଟ ସାମଗ୍ରୀ ଯୋଗାଉଥିବା କଲିକତାର ପ୍ରମୁଖ କମ୍ପାନୀ ହେଲା ପ୍ରକାଶ ଏଣ୍ଟରପ୍ରାଇଜେସ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଜାନୁଆରୀ ମାସ 19 ତାରିଖ ପବିତ୍ର ଗୁରୁବାର। ମା ମହାଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବେ? 8000 ଅଧିକ ଗାର୍ମେଣ୍ଟ ପ୍ରଡକ୍ଟ ପୁଣି ହୋଲସେଲ୍ ପ୍ରାଇସ୍ରେ। ଲେଡ଼ିଜ୍ ପ୍ଲାଜୋଠୁ ଆରମ୍ଭ କରି ଟି ସାର୍ଟ ପର୍ଯ୍ୟନ୍ତ ସମସ୍ତ ଗାର୍ମେଣ୍ଟ ଆଇଟମ୍ ଆପଣମାନଙ୍କୁ ପ୍ରକାଶ ଏଣ୍ଟରପ୍ରାଇଜ୍ରେ ହୋଲସେଲ୍ ପ୍ରାଇସ୍ରେ ମିଳୁଛି। କୋଲକାତା ବେସିକ୍ ମ୍ୟାନୁଫ୍ୟାକ୍ଚର କମ୍ପାନୀ, ଯେଉଁଠି ଆପଣମାନେ ଆପଣଙ୍କର ଗାର୍ମେଣ୍ଟ ବିଜନେସ୍କୁ ବଢ଼େଇ ପାରିବେ। ₹114 ପ୍ରାଇସ୍ ଆସିଯାଉଛି। ପ୍ରାଇସ୍ କେତେ? ଓନ୍ଲି ଫର୍ ₹114। ଆମ କମ୍ପାନୀ ଆପଣଙ୍କୁ ମାତ୍ର ₹51 ଦେଉଛି ପର୍ ପିସ୍ କଷ୍ଟ। ଆର କଷ୍ଟ ଆସିଯାଉଛି ମାତ୍ର ₹80 ପ୍ରାଇସ୍ ଆସିଯାଉଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ସମ୍ପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଭିଡିଓ ଡେସ୍କ୍ରିପ୍ସନ୍ ଲିଙ୍କ୍କୁ ଚେକ୍ କରନ୍ତୁ ଓ ପ୍ରକାଶ ଏଣ୍ଟରପ୍ରାଇଜେସ୍ରୁ ଆଜି ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ ପ୍ରଡକ୍ଟ କିଣନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଦ୍ୱିତୀୟ ଅଭିନୟ ରଜନୀ, ଧାମରା ମକର ମେଳା, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକଂଶା। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଖୁଣ୍ଟାପଡ଼ା, ତେଲକୁଇ, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ବରପଦା, ଭଦ୍ରକ। ଆଜି ରାଜଧାନୀ ଅପେରାର ଦୁଇ ଗୋଟି ସୁ। ପ୍ରଥମ ସ୍ୱର ନାଟକ ସତ କହି ପଛେ ମଲେ ମରିବି, ଆଉ ଦ୍ୱିତୀୟ ସ୍ୱର ନାଟକ ମୋ ବର୍ଣ୍ଣବୋଧ ହଜି ଯାଇଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଜନୀ, ଭୁବନେଶ୍ୱର ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମନ ବୁଝୁନି କି ଲୁହ ସରୁ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଉଜା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଗଙ୍ଗା ମାତା ପଡ଼ିଆ, ଧାମରା, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଭୁଲ ତୋର ଭୋଗୁଛି ମୁଁ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ନିଜେ ପ୍ରଯୋଜକ ସତ୍ୟ ଜେନା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଭୁବନେଶ୍ୱର ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଆଖି ତୋର ଲୁହ ମୋର। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ ନନ୍ଦୁ ସାର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଚକୋଲେଟ୍ ରଙ୍ଗମଞ୍ଚର ଦ୍ୱିତୀୟ ଅଭିନୟ ରଜନୀ, ଫଳପୁର, ଧାମନଗର, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ଦେରେ ଧରାମ ଦୁଃଖ ପାସୁରା। ରଚନା ରାଜେନ୍ଦ୍ର ରାଉଳ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ତୃତୀୟ ଅଭିନୟ ରଜନୀ, ଭୁବନେଶ୍ୱର ମେଳା, ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ପୁଣି ସେଇ ଦ୍ୱିତୀୟ ଦିନର ନାଟକ, ହାତୀ ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଓ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ଭୁବନେଶ୍ୱର ମେଳା, ଯାଜପୁର। ଆଜି ପୁଣି ସେହି ପ୍ରଥମ ଦିନର ନାଟକ, ସୁନ୍ଦରୀଙ୍କ ହସ ଦେଖିବ ଆସ, ଯେତିକି ସୁନ୍ଦର ସେତିକି ବିଷ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ମିହିର ମହାନ୍। ଯାତ୍ରା ଧଉଳି ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ସାତ ଭଉଣୀ, ଭଦ୍ରକ। ଆଜି ମଞ୍ଚସ୍ଥ ହେବ ନାଟକ ବିରତି ହାଟରେ ପ୍ରୀତି ମାଗଣା। ରଚନା ଅଧ୍ୟାପକ ଲକ୍ଷ୍ମୀଧର ସେଠୀ, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଜନୀ, ତୁଳଙ୍ଗ, ଜଗତସିଂହପୁର। ଆଜି ମଞ୍ଚସ୍ଥ ହେବ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ରଚନା ସତରୂପା ମିଶ୍ର, ନିର୍ଦ୍ଦେଶନା କିଶୋର ଖଣ୍ଡୁଆଳ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ତୃତୀୟ ଅଭିନୟ ରଜନୀ, ଧାନବେଣୀ, ହରିଚନ୍ଦନପୁର, କେନ୍ଦୁଝର। ଆଜି ମଞ୍ଚସ୍ଥ ହେବ ନାଟକ
राति सरुनि कि लुह सरु जात्रा स्वप्नमहलर द्वितीय अभिनय रचनी तालचुआ राजकनिका केन्द्रापड़ा आज मंचस्थ नाटक स्नेह कांगाल रचना और निर्देशना इंजीनियर आशुतोष महापात्र संगीत अमृतांशु पट्टनायक ओपेरा सूर्य मंदिर द्वितीय अभिनय रचनी भुवनेश्वर मेला जाजपुर आज पुणी मंचस्थ हेब से प्रथम दिन नाटक भूली जा जहा भूल हो रचना इंजीनियर किशोर महापात्र निर्देशना कृष्णा स्वईं संगीत अभिजीत मजुमदार जत्रा खिलाड़ी पार्वती गणनाट्यर तृतीय अभिनय रचनी भगानई घसीपुरा केन्दुछ आज मंचस्थ हेब नाटक सबुठ पवित्र पाप संपर्क रचना डॉक्टर कैलाश मल्लिक निर्देशना लाला बीरेन राय संगीत एकंसा जत्रा सूर्यमहलर द्वितीय अभिनय रचनी आगड़ा बेतनटी मयूरभंज आज मंचस्थ हेब नाटक केही नुहे कहार रचना और निर्देशना इंजीनियर नंद दुलाल घड़ई जत्रा किंग जत्रा इंद्रभुवन द्वितीय अभिनय रचनी नीलोक बंत भद्रक आज मंचस्थ हेब नाटक बाप घर मुझे पाप रचना संतोष नारायण निर्देशना शारदारणा संगीत विकास शुक्ला ओपेरा साई सम्राट तृतीय अभिनय रचनी साहड़ा शुणी भद्रक आज मंचस्थ हेब नाटक अंधार रातिर गोपन कथा रचना लिली दास निर्देशना लिटिल मास्टर विनोद राउत संगीत विकास शुक्ला माँ शक्तिमयी लोकनाट्यर विदाय रचनी उर्मुंडा केन्दुझर आज मंचस्थ हेब नाटक किए जाणीला एमती हेब रचना अक्षय राउत निर्देशना बुलु विश्वाल संगीत मानस सा बाघाजती लोकनाट्यर प्रथम अभिनय रचनी बाराड़ी बरा घटगा केन्दुझर आज मंचस्थ हेब नाटक मझी नई रेम जीवन डंगा रचना गुलेख महाराणा निर्देशना रतिकांत महांती संगीत अमृतांशु पट्टनायक जत्रा राजनंदिनी तृतीय अभिनय रचनी बिलईशुणी मकर मेला जगत सिंहपुर आज मंचस्थ हेब नाटक स्कूल मास्टर रचना नवघन राउल निर्देशना अश्रुमोचन महांती संगीत मिहिर महांती आपण मैंने जाणिले आज क्यों स्थान में क्यों जत्रा अनुष्ठान क्यों नाटक मंचस्थ करने जाऊँच मन रखु जत्रा प्रेमी दर्शक बंधु स्थल विशेष विशेष कारण नाटक नाम परिवर्तन हो पारे आ जत्रा परेषण बातिल हो पारे टिके कथा चैनल आपण मानक चैनल आम चैनल कार्यक्रम देखापी आम चैनल कार्यक्रम देखी सारे मतामत देवाई भूलिए ना आपण मान मतामत आमपाई बहु मूल्यवान आम आपण मान मतामत को समीक्षा कर परामर्श को ग्रहण कर आम कार्यक्रम रूपरेख बदलवाई चेष्टा कर कलिकतार सबुठ सस्ता दर में गार्मेट सामग्री जोगा कंपानी है प्रकाश एंटरप्राइजेस प्रकाश एंटरप्राइजेस विषय में संपूर्ण बरणी जानापी आम डेस्क्रिप्शन दिखाई लिंक को क्लिक कर आज सकाल किसी गुरुत्वपूर्ण ताजा खबर आपण मानी पुणी कि नुआ कथा नुआ खबर नहीं मुसबी आउ एक स्वतंत्र एपिसोड सेत पर्यंत विदाय दिंतु नमस्ते भले रहा समस्ते जय जगन्नाथ।